କି 5000, 10,000, 15,000 ପର୍ଯ୍ୟନ୍ତ ତାଙ୍କୁ ଡିମାଣ୍ଡ କରାଯାଉଛି। ତ ସେଠି ବାରମ୍ବାର ଆମେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରି ଆସିଛୁ, ଟିଏସ୍ଓ କରିଛୁ, ବିଭାଗୀୟ ଆମର ଯିଏ ମନ୍ତ୍ରୀ ଅଛନ୍ତି ଭୁବନେଶ୍ୱର, ସେ ବି ଜିଲ୍ଲାପାଳଙ୍କୁ ଡାକି କହିଛନ୍ତି। ତ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିପାରୁନାହିଁ। ସେଠି କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି, ଯାହା ଫଳରେ ତାଙ୍କ ନାଁ ଆମେ ପ୍ରକାଶ କରିପାରୁନାହୁଁ। ଭଦ୍ରକ ଜିଲ୍ଲାର ଆମର ଯିଏ ସମ୍ପାଦକ ଜଣଙ୍କ ନାଁରେ ଅଭିଯୋଗ କରିଥିଲେ, ସେ ତାଙ୍କୁ ଗୋଟେ ରେପ୍ କେସ୍ରେ ପକାଇଦେଲେ, ଯାହା ଅବଶ୍ୟ କିଛି ପନିସମେଣ୍ଟ ତାଙ୍କୁ ହେଇପାରିଲାନି। ସରକାର ଜାଣିଲେ, ପୋଲିସ ଇଏ ଏଇଟା ଫଲ୍ସ କେସ୍। ଏମିତି ଚାଲିଛି। ଆମେ ସେଥିପାଇଁ ତାଙ୍କ ନାଁ କହିବାକୁ ଚାହୁଁନୁ। ଆମର ଅନୁରୋଧ, ଆଜି ବି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ହଁ, ହଁ, ଭିନ୍ନକ୍ଷମ, ତା ସାଙ୍ଗରେ ସରକାରୀ ଅଫିସର ବି ଜଡ଼ିତ ଅଛନ୍ତି। ସେମାନେ ଭିତରକୁ, ମୋର କହିବା କଥା ଆଜ୍ଞା, ସେମାନେ ଅଫିସର ରହିବେ, ତାଙ୍କର ଲୋକ ଦରକାର, ତ ସେ ଜିଲ୍ଲାପାଳଙ୍କୁ କହିବେ କିମ୍ବା ବିଭାଗୀୟ ଅଫିସରଙ୍କୁ କହିବେ ଆମର ଲୋକ ଦରକାର, କାଗଜ ଦେବା ନେବା। ଏମାନେ ଯାଇକି ତାଙ୍କୁ ଚା ଆଣିଦେ, ତାଙ୍କ କାଗଜ ନେଇକି ଡାକେ, ନାଁ ଧରିକି ଡାକେ। ଆଉ ସେମାନେ କହୁଛନ୍ତି, ଅନ୍ୟ ଲୋକ ଜାଣୁଛନ୍ତି ଅଫିସରଙ୍କ ନିକଟତମ ଲୋକ, ଆଙ୍କୁ ଦେଲେ ବୋଧେ କିଛି ହେଇଯିବ, ଏବଂ ଦେଉଛନ୍ତି। ଏବଂ ଯେଉଁମାନେ ନ ଦେଉଛନ୍ତି, ସେମାନଙ୍କର ଅତି ନ୍ୟୁନ ସାର୍ଟିଫିକେଟ୍ ଦିଆଯାଉଛି, ଯାହାଫଳରେ 40ରୁ କମ୍ ଦେଲେ ଜଣେ ହିତାଧିକାରୀ କିଛି ସରକାରୀ ସୁବିଧାରେ ବଞ୍ଚିତ। ମୁଁ ଓଡ଼ିଶା ବିକଳାଙ୍ଗ ମଞ୍ଚର ଭଦ୍ରକ ଜିଲ୍ଲାର ଉପସଭାପତି, ଧାମନଗର ବ୍ଲକର ସଭାପତି ଦାୟିତ୍ୱରେ ଅଛି। ଭଦ୍ରକ ଜିଲ୍ଲାର ମେଡ଼ିକାଲ ଯେଉଁ ବୋର୍ଡ଼ ହେଉଛି ରାଘବାନନ୍ଦ ହସ୍ପିଟାଲରେ ବାଇପାସରେ, ସେଠି ବହୁତ ଅନିୟମିତତା ଚାଲିଛି। ତ ଯେ ହିତାଧିକାରୀକି ଶୋଷଣ କରାଯାଉଛି। ଏପରି ଭିନ୍ନକ୍ଷମର 90% ସଦରୁ ଆଉ କିଛି 10% ତା ଦେହରେ ସରକାରୀ ଅଫିସର ବି ଜଡ଼ିତ ଅଛନ୍ତି। ଆମେ ଚାହୁଁଛୁ ସେଟା ଦୁର୍ନୀତିମୁକ୍ତ ହେଉ। ଆଉ ଏମାନଙ୍କୁ ସେଠି ସାର୍ଙ୍କ କତିକି ଯାଇଥିଲୁ, ସାର୍ ପ୍ରତିଶ୍ରୁତି ଦେଲେ, ବିଭାଗୀୟ ଯନ୍ତ୍ରୀକି ଡକେଇଲେ, ସେଠି କ'ଣ CC camera ଲାଗିବ, ତ ପୋଲିସ ଦିଆଯିବ, ତ କ'ଣ କରିବ। ଯଦି ତା ନ ହୁଏ, ତ ଆମେ ବହୁତ ବାର ତ ଆସିକି ଦେଲୁଣି, ଆଗାମୀ ଦିନରେ ଆଇନକୁ ହାତକୁ ନେମୁ, ଆନ୍ଦୋଳନ କରିମୁ, ଅନଶନ କରିମୁ, ରାସ୍ତାଘାଟ ବନ୍ଦ କରିମୁ। ତ ତା ପାଇଁ ଯାହା ହେବ ପ୍ରଶାସନ ସେଥିପାଇଁ ଦାୟୀ। ହଁ, ନିଶ୍ଚିତ ଚାଲିଛି। ଆମେ ଆଜ୍ଞା ନଈ ଗୋଟେ ଘାଟ ବିଶେଷ, ସମସ୍ତେ ଆମେ ଭିନ୍ନକ୍ଷମ। ତାଙ୍କୁ ଲଜ୍ଜା ସରମ ନାହିଁ, କିଭଳି ଭିନ୍ନକ୍ଷମ ଜଣେ ଭିନ୍ନକ୍ଷମକୁ ଶୋଷଣ କରୁଛି। 10,000 ଦେ, 15,000 ଦେ, ଇଏ ଦେ। ଭଏସ୍ ରେକର୍ଡ଼ ବି ଅଛି, ଭଏସ୍ ରେକର୍ଡ଼ ବି ଅଛି। ଆପଣ ବି ଆମର ଜିଲ୍ଲା ସମ୍ପାଦକ କତିରେ ଅଛନ୍ତି, ଜିଲ୍ଲା ରାଜ୍ୟ ସଭାପତି ସମ୍ପାଦକ ପାଖରେ ଅଛନ୍ତି, ଭଏସ୍ ରେକର୍ଡ଼ ଆପଣ ନେଇପାରନ୍ତି। ସେମାନେ କି ଦୁର୍ନୀତି ଚାଲିଛି କହୁଛନ୍ତି, ଯଦି ନ ଦେବ ତାହେଲେ ତ ପରସେଣ୍ଟ ଆମେ କାଟିଦେମୁ। ଆଉ ପରସେଣ୍ଟ ଆଜ୍ଞା 40ରୁ କମ୍ ହେଇଗଲେ ତ କିଛି ହେଇପାରିବନି। ଏମିତି ପ୍ରମାଣ ବି ଅଛି, ଆପଣ ବି ଦେଖିପାରିବେ। ମୁଁ ଗୋଟେ ନମ୍ବର ବି ଦେବି, ସେ ନମ୍ବର ଆପଣଙ୍କ ନମ୍ବର ଦେଲେ ମୁଁ ଆପଣଙ୍କ ନମ୍ବରରେ ମୁଁ ତାଙ୍କ ନମ୍ବର ଦେବି, ଆପଣ ତାକୁ ପଚାରିବେ ଯେ ସେ ଆଗରୁ ପାଇଥିଲା। ମାତ୍ର ତା ଘର ବାସୁଦେବପୁର ବ୍ଲକ, ଆଗରୁ ତାକୁ ଡାକ୍ତର ଦେଇଥିଲେ ମାତ୍ର 23%, କିନ୍ତୁ ସିଏ 3000 ଟଙ୍କା ଖର୍ଚ୍ଚ କଲା ପରେ ତାର ଫେର ସାର୍ଟିଫିକେଟ୍ 2 ମାସ ପରେ ମିଳିଗଲା ପରମାନେଣ୍ଟ 57%।